चलित वर्ष महाप्रभु विश्व प्रसिद्ध रथयात्रा आज आरंभ हो रथकाठ संग्रह प्रक्रिया नयगढ़ वनखंड रथकाठ अनुकूल नयगढ़ पहुंचले पुरी श्रीमंदिर चारजणिया प्रतिनिधि दल श्रीमंदिर प्रशासन पक्षर वरिष्ठ तत्वधारक सुदर्शन मेकअप समेत रथकाट अमीन और भुई सर्दार महाप्रभु आज्ञामाला महाप्रसादारी नयगढ़ वनखंड अधिकारी कार्यालय जिला वनखंड अधिकारी आज्ञामाला प्रदान कर ଆମର ରଥ ଗଳା ଯେଉଁ ନିୟମ ଅଛି ରଥ କାଠର ସେଥି ଅନୁସାରେ 865 ଟୋଟାଲ କାଠ ଦରକାର ବଟ୍ ଗତ ବର୍ଷ ଆମେ ତାଙ୍କୁ ଯେତିକି ଟୋଟାଲ କାଠ ଦେଇଥିଲୁ ତା ଦେହରୁ 118 କାଠ ଏକ୍ସଟ୍ରା ଅଛି ତ ସେଥିପାଇଁ ଏ ବର୍ଷ ଆମକୁ 746 କାଠ ଯୋଗାଇବାର ଅଛି 747 ନମ୍ବର ପିସେସ୍ ତ ସେହି ହିସାବରେ ଅଲରେଡ଼ି ଆମର ବି ଫିଲ୍ଡରେ ଆମେ ଅଲମୋଷ୍ଟ 134 ଖଣ୍ଡ ଗଛ ସିଲେକ୍ଟ କରିସାରିଲୁଣି ଏବେ ବି ଅଲମୋଷ୍ଟ ଚାଲିଛି ଆମର ସବୁ ବିଭିନ୍ନ ଫରେଷ୍ଟ ଏରିଆରେ ସିଲେକ୍ସନ୍ ଚାଲିଛି ଆଉ ହୋପ୍ଫୁଲି ଆମେ ଭାବୁଛୁ ଯେ ଏ ବର୍ଷ ମଧ୍ୟ ଗତ ବର୍ଷ ଭଳିଆ ସୁରୁଖୁରୁରେ ସବୁ କାଠ ଯୋଗାଇ ପାରିବୁ ରଥଯାତ୍ରା ପାଇଁ ଆମର 747 ଖଣ୍ଡ କାଠ ଜଙ୍ଗଲ ବିଭାଗକୁ ରିକ୍ୱାୟାରମେଣ୍ଟ ଦିଆଯାଇଛି 118 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷରୁ ବଳକା ଅଛି ଏଇ ଯେଉଁ କାଠ ଆମେ କଟାଯିବା ପୂର୍ବରୁ ମାଆ ବଡ଼ରାଳୁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ ମହାପ୍ରସାଦ ଲାଗି ଖଣ୍ଡୁଆ ଇତ୍ୟାଦି ଆଣିକରି ଆମେ ଆସିଛୁ ସେଠାରେ ମାଆଙ୍କ ପାଖରେ କାଲି ପୂଜାର୍ଚ୍ଚନା କରାଯିବ ତାପରେ ଗଛ ଚିହ୍ନଟ ପରେ କଟା କାର୍ଯ୍ୟ ଆରମ୍ଭ ହେବ ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ରଥକାଠ ସଂଗ୍ରହ ପ୍ରକ୍ରିୟା ନୟାଗଡ଼ ବନଖଣ୍ଡରୁ ରଥକାଠ ଅନୁକୂଳ ପାଇଁ ନୟାଗଡ଼ରେ ପହଞ୍ଚିଲେ ପୁରୀ ଶ୍ରୀମନ୍ଦିରର ଚାରିଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକଅପଙ୍କ ସମେତ ରଥକାଠ ଅମୀନ ଏବଂ ଭୁଇ ସର୍ଦ୍ଦାର ମହାପ୍ରଭୁଙ୍କ ଆଜ୍ଞାମାଳା ମହାପ୍ରସାଦଧାରୀ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଆଜ୍ଞାମାଳା ପ୍ରଦାନ କରିଛନ୍ତି ଆମର ରଥ ଗଳା ଯେଉଁ ନିୟମ ଅଛି ରଥକାଠର ସେଥି ଅନୁସାରେ 865 ଟୋଟାଲ କାଠ ଦରକାର ବଟ୍ ଗତ ବର୍ଷ ଆମେ ତାଙ୍କୁ ଯେତିକି ଟୋଟାଲ କାଠ ଦେଇଥିଲୁ ତା ଦେହରୁ 118 କାଠ ଏକ୍ସଟ୍ରା ଅଛି ତ ସେଥିପାଇଁ ଏ ବର୍ଷ ଆମକୁ 746 କାଠ ଯୋଗାଇବାର ଅଛି 747 ନମ୍ବର ପିସେସ୍ ତ ସେହି ହିସାବରେ ଅଲରେଡ଼ି ଆମର ବି ଫିଲ୍ଡରେ ଆମେ ଅଲମୋଷ୍ଟ 134 ଖଣ୍ଡ ଗଛ ସିଲେକ୍ଟ କରିସାରିଲୁଣି ଏବେ ବି ଅଲମୋଷ୍ଟ ଚାଲିଛି ଆମର ସବୁ ବିଭିନ୍ନ ଫରେଷ୍ଟ ଏରିଆରେ ସିଲେକ୍ସନ୍ ଚାଲିଛି ଆଉ ହୋପ୍ଫୁଲି ଆମେ ଭାବୁଛୁ ଯେ ଏ ବର୍ଷ ମଧ୍ୟ ଗତ ବର୍ଷ ଭଳିଆ ସୁରୁଖୁରୁରେ ସବୁ କାଠ ଯୋଗାଇ ପାରିବୁ ରଥଯାତ୍ରା ପାଇଁ ଆମର 747 ଖଣ୍ଡ କାଠ ଜଙ୍ଗଲ ବିଭାଗକୁ ରିକ୍ୱାୟାରମେଣ୍ଟ ଦିଆଯାଇଛି 118 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷରୁ ବଳକା ଅଛି ଏଇ ଯେଉଁ କାଠ ଆମେ କଟାଯିବା ପୂର୍ବରୁ ମାଆ ବଡ଼ରାଳୁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ ମହାପ୍ରସାଦ ଲାଗି ଖଣ୍ଡୁଆ ଇତ୍ୟାଦି ଆଣିକରି ଆମେ ଆସିଛୁ ସେଠାରେ ମାଆଙ୍କ ପାଖରେ କାଲି ପୂଜାର୍ଚ୍ଚନା କରାଯିବ ତାପରେ ଗଛ ଚିହ୍ନଟ ପରେ କଟା କାର୍ଯ୍ୟ ଆରମ୍ଭ ହେବ ସମୟ ସ୍ରୋତରେ ଭାସି ଚାଲିଯିବ କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।